बौद्ध जिलार अन्यतम जलप्रपात बा पर्यटन स्थली कुंभीदार बा कुंभीर दरह नमस्कार जय जगन्नाथ एवे आमे पहुँचे छो माधवपुर रु 2 किलोमीटर फुलवाणी रोड रे गला परे गोटे वाटरफल रही वाटरफल जहाँ ना हूँ कुंभीदर एवं आसतु आम बुलवा देखा आम सहित तो आपण मैंने भी देखने वे कुंभीदर वाटरफल आसतु भीतर को जीवा एठी लेखाई अधा लिभेई देछि किए जणे कुंभीदर आ गोटे पछपटे देखेद से गछ ऊपर लेखाई पांडव झर चलंतु भीतर को देखिबा से पांडव झर हौ बा कुंभी झर एपट दिगरे गले आमे गाड़ियापड़ा घाटे उठिला परे फुलवाणी रे पहुंचिबा कंधमाल जिलार एपटे बोली पड़िले माधवपुर बौद्ध जिलार एवं बौद्धर नयागढ़ जीवा रास्ता पड़े दुईटा बाइक थुआ है संध्या समय तथापि लोक जीवासवा करा टूरिज्म तरफ गोटे बोर्ड लगे जिला प्रशासन बौद्ध लिखाई कुंभीधर देखा कुंभीधर ना कुंभीदर जहाँ भी तल को ओह्लाऊ आम ଏହି ସ୍ଥାନଟି ହେଉଛି କୁମ୍ଭୀଦର ଜଳପ୍ରପାତ ପ୍ରକୃତରେ ଏହାର ନାମ ଥିଲା କୁମ୍ଭୀର ଦରହ ଜଳପ୍ରପାତ କାଳକ୍ରମେ ଅପଭ୍ରଂଶ ହୋଇ କୁମ୍ଭୀଦରହ ଜଳପ୍ରପାତରେ ପରିଣତ ହୋଇଛି ଏହି ସ୍ଥାନ ସମ୍ପର୍କରେ ଏକ ସୁନ୍ଦର ଜନଶ୍ରୁତି ରହିଛି ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବ ମହାନଦୀର ସାତକୋଶିଆ ଗଣ୍ଡ ନିକଟରେ ମଣିଭଦ୍ରାଠାରେ ଏକ ନଦୀବନ୍ଧ ବାନ୍ଧିବାର ଯୋଜନା କଲେ ସେହି କାର୍ଯ୍ୟରେ ସହଯୋଗ କରିବା ପାଇଁ ମଣିଷ ପଶୁପକ୍ଷୀ ଆଦି ଜୀବଜନ୍ତୁମାନଙ୍କୁ ନିମନ୍ତ୍ରଣ କରାଗଲା ସମସ୍ତେ ଆସିଲେ କାର୍ଯ୍ୟ ମଧ୍ୟ ଚାଲିଲା କିଛିଦିନ କାର୍ଯ୍ୟ ଚାଲିବା ପରେ କିଛି ଅଳସୁଆ ଜୀବଜନ୍ତୁ କାର୍ଯ୍ୟରେ ଠକିବା ପାଇଁ ଚେଷ୍ଟା କଲେ ଏବଂ ସେହି ସ୍ଥାନ ଛାଡ଼ି ଦକ୍ଷିଣ ଦିଗକୁ ପଳାଇଗଲେ ସହଦେବଙ୍କ ଠାରୁ ସମସ୍ତ ବାରତା ଜାଣିସାରିଲା ପରେ ଯୁଧିଷ୍ଠିର କ୍ରୋଧିତ ହୋଇଗଲେ ଏବଂ ଅଭିଶାପ ଦେଇଥିଲେ ସେହି ଜୀବମାନଙ୍କ ମଧ୍ୟରୁ କଙ୍କଡ଼ା କଇଁଛ ଏବଂ ଗୋଟିଏ ସାପ ପଥର ପାଲଟିଗଲେ ଖରଭୁଇଁ ଗ୍ରାମରେ ଥିବା ଗୋଟିଏ ସ୍ଥାନରେ ଅଦ୍ୟାବଧି ତାହା କଙ୍କଡ଼ା ପଥର ନାମରେ ନାମିତ ହୋଇ ରହିଛି କେତେବେଳେ ଗଲେ ଆପଣ ଦେଖିପାରିବେ ଏହାଙ୍କର ଯଥେଷ୍ଟ ପୂର୍ବରୁ ଗୋଟିଏ କୁମ୍ଭୀର ପଳାଇ ଯାଇଥିଲା ଏବଂ ଠିକ୍ ଏହି ସ୍ଥାନରେ ପହଞ୍ଚିଥିଲା ଯୁଧିଷ୍ଠିରଙ୍କର ଅଭିଶାପ ପାଇ ତୁରନ୍ତ ସେ ପଥର ପାଲଟିଗଲା ସେହିଦିନ ଠାରୁ ଆଜି ପର୍ଯ୍ୟନ୍ତ ସେହି ଅଭିଶପ୍ତ ପଥରଟି ପଡ଼ି ରହିଛି ଏଠାରେ ଆଉ ସେହି ପଥର ନାମ ଅନୁସାରେ କୁମ୍ଭୀର ଦରହ ହୋଇଛି ଏହି ସ୍ଥାନଟିର ନାମ ଅପଭ୍ରଂଶ ହୋଇ ବର୍ତ୍ତମାନ କୁମ୍ଭୀଦରହରେ ପରିଣତ ହୋଇଛି ବର୍ତ୍ତମାନ ଆମେ କୁମ୍ଭୀରଧର ଦେଖିସାରିଲା ପରେ ଏବେ ହେଉଛି ଫେରିବାର ସମୟ ଆମେ କୁମ୍ଭୀରଧର ଦେଖିସାରିଲା ପରେ ଫେରି ଆସିଛୁ ଆମେ ଦେଖିଲୁ ଆପଣମାନଙ୍କୁ ଦେଖାଇଲୁ ଏଇ ଭିଡ଼ିଓ ମାଧ୍ୟମରେ ଭିଡ଼ିଓଟି କେମିତି ଲାଗିଲା ଜାଗାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥିଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ ଯାହାଦ୍ୱାରା
नुआ नुआ अपलोड करथवा वीडियो गुडा आप प्रथम थर देखार सुजोग पाइबे। आज पई एतिकरे रहउछु, नमस्कार, जय जगन्नाथ।